ଜଗତସିଂହପୁର ଜିଲ୍ଲାର ଏର୍ସମା ବ୍ଲକ ଅନ୍ତର୍ଗତ ଚଟୁଆଠାରେ ଥିବା ବେଡ଼ିମଠ ସ୍ୱାଧୀନତା ଆନ୍ଦୋଳନର ମୋକ ସାକ୍ଷୀ ରୂପେ ଏବେ ବିଦ୍ୟମାନ ଏହି ମଠ ପରିସରରେ ଲବଣ ସତ୍ୟାଗ୍ରହୀମାନେ ଆଶ୍ରୟ ନେବା ସହ କୁଜଙ୍ଗ ଓ ଏର୍ସମା ଅଞ୍ଚଳରେ ଲବଣ ସତ୍ୟାଗ୍ରହର ବାର୍ତ୍ତା ପ୍ରଚାର କରିଥିଲେ ବେଡ଼ିମଠରେ ଥିବା ବରଗଛ ମୂଳେ ଆନ୍ଦୋଳନକାରୀମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଗୁପ୍ତ ମନ୍ତ୍ରଣା କରିବା ସହ ବିଭିନ୍ନ ସମୟରେ ବୈଠକ କରୁଥିଲେ ସେ ସମୟରେ ସେହି ବରଗଛ ବେଡ଼ିମଠ ଏବେବି ଦୃଶ୍ୟମାନ କୁଜଙ୍ଗ ଅଞ୍ଚଳର ବୃନ୍ଦାବନ ପାତ୍ର ଦୁର୍ଯ୍ୟୋଧନ ପଟ୍ଟନାୟକ ଜଗନ୍ନାଥ ଶତପଥୀ ଓ ମାଗୁଣୀଚରଣ ରଥ ପ୍ରମୁଖ ସଂଗ୍ରାମୀମାନେ ନାରାୟଣ ବୀରବର ସାମନ୍ତଙ୍କ ନେତୃତ୍ୱରେ ବେଡ଼ିମଠରୁ ଲବଣ ଆଇନ ଭଙ୍ଗ କରି ଉଣେଇଶହ ତିରିଶ ମସିହାରେ ସମୁଦ୍ରକୂଳକୁ ଯାତ୍ରା କରିଥିଲେ ସମ୍ପର୍କରେ ଜାଣିବା ପରେ ଇଂରେଜ ସରକାରଙ୍କ ପୁଲିସ୍ ବାହିନୀ ବେଡ଼ି ମଠରେ ପହଞ୍ଚି ସଂଗ୍ରାମୀମାନଙ୍କୁ ବେଡ଼ି ପିନ୍ଧାଇ କୁଜଙ୍ଗ ପର୍ଯ୍ୟନ୍ତ ଟାଣି ଟାଣି ଆଣିଥିଲେ ପରେ ସେମାନଙ୍କୁ ଗିରଫ କରାଯାଇଥିଲା ସେଥିପାଇଁ ଏହି ସ୍ଥାନ ବେଡ଼ିମଠ ରୂପେ ପରିଚିତ ଉଣେଇଶହ ବୟାଳିଶ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ମଧ୍ୟ ସଂଗ୍ରାମୀମାନେ ବେଡ଼ିମଠରେ ଲୁଚି ଛପି ଇଂରେଜ ଶାସନ ବିରୋଧରେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଥିଲେ ବେଡ଼ିମଠରେ ଏବେ ପାଞ୍ଚ ଜଣ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ଆଉ ଜଣେ ସଂଗ୍ରାମୀ ଭ୍ରମରବୀର ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ସ୍ଥାପନ ନିମନ୍ତେ ମଠ ପରିସରରେ ରଖାଯାଇଛି ଏହି ଐତିହାସିକ ପୀଠର ସୁରକ୍ଷା ଓ ପ୍ରାଚୀର ନିର୍ମାଣ ନିମନ୍ତେ ବେଡ଼ିମଠ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପରିଷଦ ସହ ସମ୍ପାଦକ ସୁରେନ୍ଦ୍ରନାଥ ମିଶ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି स्वाधीनता संग्राम गुरुत्वपूर्ण भूमिका ग्रहण गरि स्वाधीनता संग्राम रहि त मन्त्रक बट बड गा बरगछ अहिले बरगछ मूल्य रही अभिभक्त कटक जिल्लाभित्र स्वाधीनता सङ्ग्राम र वार्ता प्रचार गर्ुले त आगामी पिँढीप ऐतिहासिक पीठर सुरक्षाप्रै सरकार जत्नवानले आगामी पिँढीप स्मारकै रह